ବାର ମାସରେ ତେର ପର୍ବ ସାଙ୍ଗକୁ ଆଉ କେତେ ତିଥି ବାର ଏବଂ ଦିବସ ପାଳନ କରନ୍ତି ଓଡ଼ିଶାବାସୀ। ଏସବୁ ଭିତରେ ଆଜି ଢେଙ୍କାନାଳରେ ପାଳନ ହୋଇଛି ବରା ଦିବସ, କାରଣ ସାରା ଓଡ଼ିଶାରେ ଫେମସ୍ ଏହି ଢେଙ୍କାନାଳର ବିରି ବରା। ଓଡ଼ିଆ ଚଳଚ୍ଚିତ୍ର ଅକ୍ଷି ତୃତୀୟରେ ଏହି ଗୀତ କଣ୍ଠଶିଳ୍ପୀ ତାନସେନ ସିଂଙ୍କୁ ଯେତିକି ଲୋକପ୍ରିୟ କରିଥିଲା ତାଠାରୁ ଯଥେଷ୍ଟ ଅଧିକ ଲୋକପ୍ରିୟ ହୋଇଥିଲା ଓଡ଼ିଶାର ବିଭିନ୍ନ ଅଞ୍ଚଳର ଖାଦ୍ୟ, ଠିକ୍ ଯେମିତି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଢେଙ୍କାନାଳର ବିରି ବରା। ଯିଏ ଖାଇଛି ସେ ମଜା ଜାଗିଛି। ଆଜି ବରା ଦିବସ ଅବସରରେ ଢେଙ୍କାନାଳ ସଚେତନ ନାଗରିକ ଫୋରମ ପକ୍ଷରୁ ପାଳନ କରାଯାଇଛି ବରା ଦିବସ। ବିରିରେ ବିଭିନ୍ନ ପ୍ରକାରର ବରା ପ୍ରସ୍ତୁତ କରାଯାଇଛି, ପିଲାଠାରୁ ବୁଢ଼ା ସଭିଏଁ ଯାହାର ମଜା ନେଇଛନ୍ତି, ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଖୁବ୍ ଜୋରରେ ପ୍ରଚାର କରିବା ପାଇଁ ଆଜି ନିଜର ମଧ୍ୟ ମାନସିକ ସ୍ତରରେ ସ୍ଥିର କରିଛନ୍ତି, ତେଣୁ ଏ ଢେଙ୍କାନାଳ ବରାର ପ୍ରଚାର ପ୍ରସାର ପାଇଁ ଆମେ ସମସ୍ତେ କାୟ ମନୋବାକ୍ୟରେ ପ୍ରତିବଦ୍ଧତା ରହିବା ଦରକାର। ଢେଙ୍କାନାଳ ମାଟିର ଏ ଗର୍ବ ଗୌରବକୁ ଅକ୍ଷୁର୍ଣ୍ଣ ରଖିବା ପାଇଁ ଆମେ ସମସ୍ତେ ଏକ ମନରେ ଦୃଢ଼ ପ୍ରତିବଦ୍ଧତାର ସହିତ କାର୍ଯ୍ୟ କରିବା ପାଇଁ ଆଜି ଆମେ ସଂକଳ୍ପ ନେଇଛୁ। ଦେଖିପାରୁଥିବେ କେତେ ଲୋକ ଆସି ଏହାର ଉପଭୋଗ କରୁଛନ୍ତି, ଏହାର ଗୋଟେ ସ୍ୱାଦ ବାସ୍ନା ଯେଉଁମାନେ ଚାଖିଛନ୍ତି ତାର ଜାଣିଛନ୍ତି। ଢେଙ୍କାନାଳ ଗୌରବ ହେଉଛି ଢେଙ୍କାନାଳ ବରା, ଆଉ ଖାଦ୍ୟ ଉପରେ ଯେତେ ଯେଉଁଠି ହେଉ ପଛକେ ଢେଙ୍କାନାଳ ବରାଟାକୁ ସମସ୍ତେ ଆଦର କରନ୍ତି। ଆଜି ଆମେ ଏଇଟା ପାଳନ କରୁଛୁ ଆଉ ଖାଉଛୁ, ଏହାର ସ୍ୱାଦ ନେଉଛନ୍ତି। ଆପଣମାନେ ଦେଖୁଥିବେ ବହୁତ ଦର୍ଶକ ବି ଆସିଛନ୍ତି, ବହୁତ ଲୋକଙ୍କୁ ଆମେ ନିମନ୍ତ୍ରଣ କରିଛୁ, ଖାଉଛନ୍ତି, ଏହାର ଉପଭୋଗ ବି କରୁଛନ୍ତି। ବରା ଦିବସରେ ବିଭିନ୍ନ ଦୋକାନୀଙ୍କ ମଧ୍ୟରେ ବି ଉତ୍ସାହ ଦେଖିବାକୁ ମିଳିଛି। ଦୋକାନମାନଙ୍କରେ ସ୍ୱତନ୍ତ୍ର ବରା ପ୍ରସ୍ତୁତ କରାଯାଇଛି, ଗ୍ରାହକଙ୍କ ଭିଡ଼ ବି ଦେଖିବାକୁ ମିଳିଛି। କୁହାଯାଏ ଢେଙ୍କାନାଳ ବରାର ଇତିହାସ 120 ବର୍ଷ ପୁରୁଣା। ସ୍ୱର୍ଗତ କୁଞ୍ଜ ସାହୁଙ୍କ ଦ୍ୱାରା ପ୍ରସ୍ତୁତ ବରା ଢେଙ୍କାନାଳକୁ ସ୍ୱତନ୍ତ୍ର ପରିଚୟ ଦେଇଛି, ଯାହାଙ୍କ ପରିବାର ଚାରି ପିଢ଼ି ଧରି କୁଞ୍ଜ ସାହୁ ଛକରେ ବରା ବ୍ୟବସାୟ କରୁଛନ୍ତି। ଗର୍ବ ଲାଗୁଛି ଆଜି ଦିନ ପାଇଁ ଯେ ବାପାଙ୍କ ଜେଜେବାପାଙ୍କ ଚାରି ପିଢ଼ି ହେବ ଆମର ଏଇ ଦୋକାନ ଚାଲି ଆସୁଛି। ଆଜି ଦିନକୁ ବରାର ସ୍ୱତନ୍ତ୍ରତା ବରାର ଦିବସ ପାଳନ କରିଥିବାରୁ ଆମକୁ ଗର୍ବ ଲାଗୁଛି, ଆମେ ଗର୍ବରେ କହୁଛୁ ଆମେ ଢେଙ୍କାନାଳ। ସାରା ଓଡ଼ିଶାରେ ବରା ତିଆରି କରାଯାଉଛି, କିନ୍ତୁ ବିଭିନ୍ନ ସ୍ଥାନରେ ବରା ପ୍ରସ୍ତୁତ ହେଉଥିଲେ ମଧ୍ୟ ଢେଙ୍କାନାଳ ବରାର ସ୍ୱାଦ ଆଜି ବି ନିଆରା ରହିଛି। ଢେଙ୍କାନାଳରୁ କ୍ୟାମେରା ପର୍ସନ୍ ଶେଖ୍ ହନିଫ୍ଙ୍କ ସହ ପ୍ରତାପ ପରାଳ, ନ୍ୟୁଜ୍ 7।